ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଆପଣଙ୍କ ସହିତ କଳିକେଶ ନାରାୟଣ ସିଂହଦେଓ ଅଛନ୍ତି, ଆଲୋଚନା କରନ୍ତୁ ବର୍ତ୍ତମାନର ଚିତ୍ରକୁ ନେଇ କ'ଣ କେମିତି ସନ୍ତୁଷ୍ଟ, ଗ୍ରାଉଣ୍ଡ ରିଆଲିଟି କ'ଣ ଥିଲା, ଭୋଟରଙ୍କ ସହିତ ଏବେ ଷ୍ଟ୍ରାଟେଜି କିଭଳି, ଫଳାଫଳକୁ ନେଇ ସନ୍ତୁଷ୍ଟ ତ? ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ, ଯେହେତୁ ବଲାଙ୍ଗୀର ଜିଲ୍ଲାର ଯଦି କଥା କହିବା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରକାର ବିଜୁ ଜନତା ଦଳ ଆମେ କହିପାରିବା ସଫଳତା ପାଇବାକୁ ଯାଉଛି। କାରଣ ଗତକାଲି ଯେତେବେଳେ 14 ବ୍ଲକରେ ଭୋଟ ଗଣତି ହୋଇଥିଲା, 14 ବ୍ଲକରୁ 12 ବ୍ଲକରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏବଂ ଆଜିର ସ୍ଥିତି ଯଦି କହିବା, ଆଜି ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ସବୁବେଳେ ଆଗୁଆ ରହୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି କଳିକେଶ ନାରାୟଣ ସିଂହଦେଓ। ସାର୍, କ'ଣ କହିବେ, ବିଜୁ ଜନତା ଦଳ କିଭଳି ଭାବରେ ସଫଳତା ପାଇବାକୁ ଯାଉଛି, ଆଜି କ'ଣ ସ୍ଥିତି ରହିଛି, ଗତକାଲିର ସଫଳତାକୁ ନେଇ କ'ଣ କହିବେ? ଯେଉଁ ପ୍ରକାର ଟ୍ରେଣ୍ଡ କାଲି ଜଣାପଡ଼ିଲା, 14-12 ବିଜେଡି ବିଜୟୀ ହୋଇଛି, ସେହି ଟ୍ରେଣ୍ଡଟା ଆଜି ବି ଚାଲିବ, ଯାହା ମୋର ପୁରାପୁରି ଆଶା ଓ ବିଶ୍ୱାସ ଅଛି ସେଇ ଜିନିଷଟା ହେବ। ତେଣୁ ଆମେ 21 ସିଟ୍, 23 ଭିତରୁ 21 ସିଟ୍ ତ କାଜି ତ ଜିତିବା, ଆଉ 34 ସିଟ୍ ଟୋଟାଲ ସିଟ୍ ହିସାବରେ ଆମେ ମିନିମମ 30 ସିଟ୍ ଜିତିବା କଥା। ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆସ୍ଥା ରହିଅଛି ନବୀନ ପଟ୍ଟନାୟକ ଉପରେ, ଆଉ ଧନ୍ୟବାଦ ଦେଉଛି ବଲାଙ୍ଗୀରବାସୀଙ୍କୁ ଯେ ସେମାନେ ବିଜେଡିକୁ ସମର୍ଥନ ଦେଇଛନ୍ତି। ସାର୍, କ'ଣ କାମ କଲା ଏଇ ନିର୍ବାଚନରେ ବିଜୁ ଜନତା ଦଳକୁ ଲୋକ ଗ୍ରହଣ କଲେ? ଆପଣ ପୂର୍ବରୁ ଯାହା କହୁଥିଲେ ସେଭଳି ଦଳ ସଫଳତା ପାଇବାକୁ ଯାଉଛି, ତ କ'ଣ କାମ କରିଛି ଏଇ ଯୋଉ ଯେତେବେଳେ ପ୍ରଚାର କରିଥିଲେ ଆପଣ ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲେ? ଗୋଟେ ଜିନିଷ ଥିଲା ଯେ କି ଯେଉଁ ପ୍ରକାରର ବଡ଼ ବଡ଼ କଥା କେନ୍ଦ୍ର ସରକାର କହିଥିଲା ଆଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା କି 2 କୋଟି ଚାକିରି ଦେବ, ଚାଷୀଙ୍କର ଇନକମ୍ ଡବଲ କରିବ, ଅନ୍ୟ ଅନ୍ୟ ଯାହା କେନ୍ଦ୍ର ସରକାରର ଏଜେଣ୍ଡା ଥିଲା, ତା ଭିତରୁ ଗୋଟେ ବି ପୂରଣ ହୋଇପାରିଲାନି। ତାର ଜାଗାରେ ଦରଦାର ବୃଦ୍ଧି ହୋଇଛି, ଆଉ ସେ ଅପେକ୍ଷା ନବୀନ ପଟ୍ଟନାୟକ ସରକାରର ଯାହା ଗ୍ରାସରୁଟ୍ ଓରିଏଣ୍ଟେଡ଼ ପ୍ରୋଗ୍ରାମ ଅଛି, ଯେ କି କରୋନା ସମୟରେ ଅସୁବିଧା ସମୟରେ ଲୋକଙ୍କ ପ୍ରତି ଆସିପାରିଛି, ମୁଖ୍ୟ ରହିଲା ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ଥ କାର୍ଡ଼ଟା, ଆଉ SHG ମାନଙ୍କୁ ସଂଗଠିତ କରିବାଟା, ରାସନ କାର୍ଡ଼ ମାନଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ ଦେବାଟା। ତେଣୁ ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ କିଛି କିଛି କରିପାରିଛନ୍ତି, ଯାହାକୁ ଲୋକ ଗ୍ରହଣ କରିପାରିଲେନି, ଆଉ ଯାହାଦ୍ୱାରା ଆମର ଦଳର ସ୍ଥିତିଟା ଭଲ ହେଉଛି। ସାର୍, ବିରୋଧୀ ବି ଅନେକ ପ୍ରସଙ୍ଗ ନେଇକି ଯାଇଥିଲେ ଲୋକଙ୍କ ପାଖକୁ, ନିଶ୍ଚୟ ବିରୋଧୀମାନେ ତାଙ୍କର କଥା ନିଶ୍ଚୟ ରଖିଥିଲେ, ମତେ ଲୋକ ତାଙ୍କୁ ଗ୍ରହଣ କଲେନି। କଂଗ୍ରେସ ଓ ବିଜେପି ଦୁଇଟା ବଲାଙ୍ଗୀର ଜିଲ୍ଲାରେ ଗ୍ରହଣ ହୋଇପାରିଲାନି। ଯେଉଁ 12 ସିଟ୍ ଆମେ ଜିତିଛୁ, ତା ଛଡ଼ା ଗୋଟେ କଂଗ୍ରେସ ଜିତିଛି, ଗୋଟେ ବିଜେପି ଜିତିଛି। ସାର୍, ଏବେ ଜିଲ୍ଲା ପରିଷଦ ଗୋଟେ ପ୍ରକାର ହାତେଇବା ପାଇଁ ପ୍ରସ୍ତୁତ ଆମେ କହିପାରିବା? ମୋର ହିସାବରେ ତ ଇଲେକ୍ସନ କାଉଣ୍ଟିଂ ଆଗରୁ ବି ଆମକୁ ଜଣାପଡ଼ୁଥିଲା ଯେଉଁ ପ୍ରକାର ଲୋକଙ୍କର ଯେଉଁ ଇଣ୍ଟରାକ୍ସନ ଥିଲା ଆମ ସାଙ୍ଗରେ, ଯେଉଁ ପ୍ରକାର ରେସ୍ପନ୍ସ ଥିଲା ଲୋକଙ୍କର, ତେଣୁ ମୋର ତ ପୁରାପୁରି କନଫିଡେନ୍ସ ଥିଲା କି ବିଜେଡି ହାତରେ ଏଥର ଜିଲ୍ଲା ପରିଷଦ ଆସିବ, ଯେଉଁଟା କି ଏବେ ବାସ୍ତବରେ ସତ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଶୁଣୁଥିଲେ ରାଧେଶ୍ୟାମ, କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଗୋଟିଏ ପ୍ରକାର ବଲାଙ୍ଗୀର ଜିଲ୍ଲାରେ ବିଜୟୀ ହୋଇଛନ୍ତି ଆମେ କହିପାରିବା। ଗତକାଲିର ଚିତ୍ର ଯଦି କହିବା, ଗତକାଲି 12 ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ, ଏବଂ ଆଜି ମଧ୍ୟ ଯେଉଁ 14 ବ୍ଲକରେ ବର୍ତ୍ତମାନ ଗଣତି ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଅନେକ ବ୍ଲକରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ସବୁବେଳେ ଆଗୁଆ ରହୁଛନ୍ତି। ରାଧେଶ୍ୟାମ, ଏତିକି ବର୍ତ୍ତମାନ 2017 ମଧ୍ୟ ଇଏ ବଡ଼ ପରିବର୍ତ୍ତନ। ଚିତ୍ତରଞ୍ଜନ, ବିଜେପି 23 ବାଜିମାତ କରିଥିଲା, ବିଜେଡି 8 ଏବଂ କଂଗ୍ରେସ 2, କିନ୍ତୁ ଚଳିତ ଥରର ଚିତ୍ର ଅନେକ ଜନାଦେଶକୁ ପରିବର୍ତ୍ତନ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।